କୃଷି ଜୀବନ କେଡ଼େ ସୁନ୍ଦର, ପଖାଳ ଭାତ ଭାରି ମଧୁର। ମୁଁ କୁମୁ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଦେଖିବି, ଯେଉଁ ଭିଡ଼ିଓରେ କି ଗାଁର ବିଲରେ ଯେଉଁ ପଖାଳ ଖିଆର ଯେଉଁ ମଜା କିଛି ନିଆରା। ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଗାଁରେ ବିଲବାଡ଼ି ଚାଷବାସ କରନ୍ତି, ତ ସେମାନେ ନିହାତି ବିଲକୁ ଯାଉଥିବେ। ଆଉ ଯିଏ ବିଲରେ ଭାତ ଖାଇଥିବ, ସେ ତ ପୁରା ବିଲର ମଜାଟା ହିଁ ନେଇଥିବ। ତ ଆସନ୍ତୁ, ଆପଣମାନଙ୍କୁ ମୋ ବିଲ ଦେଖେଇବି ଆଉ ମୋ ବିଲରେ ଖାଉଥିବା ଭାତ କେମିତି ଖାଉଛେ, କ'ଣ ନେଇଛେ, ସେସବୁ ଦେଖେଇବି। ଦେଖନ୍ତୁ, ମୋ ଗାଁ ରାସ୍ତା, ବିଲକୁ ରାସ୍ତା, ନଦୀ କୂଳର ବିଲ, ପାଖରେ ପାହାଡ଼, ଗଛ ମୂଳରେ ମା ମନସା ଦେବୀଙ୍କ ପୀଠ। ସବୁଜ ଘାସ ବନାନୀ କଡ଼େ ନଦୀ, ନଦୀ କୂଳରେ ବିଲ। ବାବା, ଖାଇବା ଆସ। ମା, ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ସବୁଜ ବନାନୀ, ଧାନ ବିଲ। ମୋ ଗାଁକୁ ରାସ୍ତା। ଦେଖନ୍ତୁ, ସାଇକେଲରେ ଭାତ ବାଲ୍ଟି ଆଉ ପାଣି ବୋତଲ। ଏବେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ପଖାଳ ଭାତ ସାଙ୍ଗରେ କ'ଣ କ'ଣ ଆଣିଛି। ଚାଲନ୍ତୁ। ଫାଷ୍ଟ ଲୁଣ, ତାପରେ ଦେଖନ୍ତୁ, ତାପରେ ଆଚାର, ଆମ୍ବ ଆଚାର, ନରଡ଼ ଡଙ୍କ, ତାଟିଆ ବସା, ତାପରେ ବିଲାତି ପୋଡ଼ା, ଆଳୁ ପୋଡ଼ା, ପିଆଜ, ଭେଣ୍ଡି ପୋଡ଼ା, ଲଙ୍କା ପୋଡ଼ା ଆଉ ରସୁଣ। କାରଣ ପଖାଳ ସାଙ୍ଗରେ ଟିକେ ପୋଡ଼ାପୋଡ଼ିର ଚଟଣି ବେଶୀ ଭଲ ଲାଗେ, ସେଥିପାଇଁ ପୋଡ଼ାପୋଡ଼ି ହିଁ ଆଣିଛି। ଦେଖନ୍ତୁ, ଇଏ ପଖାଳ। ତାପରେ ଏସବୁ ଗାଁର ପରିବେଶ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ଧୋଇଦେଲି, ତ ଆଳୁର ଉପରେ ଚୋପା ପଡ଼ି ପଡ଼ି ଯାଇଛି। ପୋଡ଼ାର ଟେଷ୍ଟ ଟିକେ ଅଲଗା, ସିଝା ଆଳୁର ଟେଷ୍ଟ ଅଲଗା, ସେଥିପାଇଁ ମୁଁ ପୋଡ଼ି ଦେଇଛି। ଏହାପରେ ବିଲାତି, ରସୁଣ, ଭେଣ୍ଡି ସବୁ ଧୋଇ ଦଳିବି। ଦେଖନ୍ତୁ, ପଖାଳ କରିଲି। ଇଏ ପଖାଳ, ବାସି ପଖାଳ ହୋଇଥିଲେ ଟିକେ ତୋରାଣିଟା ଟିକେ ବହଳିଆ ଆସିଥାନ୍ତା। ଯେହେତୁ ସଜ ପଖାଳ, ମାନେ ସକାଳୁ ଭାତ ରନ୍ଧା ହେଇଛି, ତ ଦ୍ୱିପହରକୁ ଏଇ ପଖାଳଟା। ବର୍ତ୍ତମାନ 1 ଦେଢ଼ଟା ଭିତରେ ଟାଇମ୍। ସଜନୀରେ ତୋ ବିହୁନେ ଉଡ଼ିଲା ହଂସ, ଆସ ଜୀବନ ଧନ ମୋର। ଦ୍ୱିପହରେ ବିଲରେ ପଖାଳ ଭାତ ଖାଇବାର ମଜା ଅଲଗା। ଜୀବନ ଧନ। ଦେଖନ୍ତୁ, ଆଳୁ ଚଟଣି, ଆଳୁ ବିଲାତି ଚଟଣି କରୁଛି। ତାପରେ ଦେଖନ୍ତୁ, ଭେଣ୍ଡି ଚଟଣି ହେବ, ଭେଣ୍ଡି ଦଳା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଳୁ ଚଟଣି ହେଇଗଲା। ଏଠି ପିଆଜ, ଲଙ୍କା, ପିଆଜ ଛଡ଼ା ହେଇନି, ଛଡ଼ା ଯିବ। ଭେଣ୍ଡି ପୋଡ଼ା। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। ଦେଖନ୍ତୁ, ବର୍ତ୍ତମାନ ପଖାଳ ଖିଆ ହେଲାଣି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜ୍ଞା ହଁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାରଣ ବେଲ୍ ଆଇକନ୍କୁ ଦବାଇଲେ ଏହା ପରବର୍ତ୍ତୀ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ପହଞ୍ଚିଯିବ, ନୋଟିଫିକେସନ୍ ବାରରେ ଆପଣଙ୍କୁ ଦେଖାଇବ। ତ ଏମିତି ସୁନ୍ଦର ଯେ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏହାକୁ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଚାହେଁ ମୋ ଗାଁର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇବା ପାଇଁ, ମୋ ଗାଁର ଚଳଣି। ଯେହେତୁ ମୋ ଗାଁରେ ବିଲଙ୍ଗ କରୁଛୁ, ତେଣୁ ସବୁ ଦେଖିଲି। ଧନ୍ୟବାଦ, ରହୁଛି।